ଆମ ଗାଁରେ ସ୍କୁଲଟା ରହିବ, ସ୍କୁଲ ବି ଭାଙ୍ଗିବ ନାହିଁ, ଏଠି ରହିବ। ଆମେ ପଢ଼ିପାରିବୁ କେମିତି? ଆମେ ପଢ଼ିପାରିବୁନି ଯେତେ ସ୍କୁଲଟି ରହିବ। ଆମ ସ୍କୁଲ ଆମକୁ ଫେରାଇ ଦିଅ, ଆମେ ଆମ ସ୍କୁଲରେ ପଢ଼ିବୁ। ବଜ୍ରଗିରି ସ୍କୁଲକୁ ଯିବାକୁ ଆମକୁ ଡର ଲାଗୁଛି, ଜଙ୍ଗଲ ରାସ୍ତା ଦେଇ ଆମେ ଯିବୁ କେମିତି? ଏଠାରୁ ସ୍କୁଲ ଉଠାଉନି। ଏ ଆକୁଳ ନିବେଦନ ହେଉଛି ଜଣେ ଛାତ୍ରର, ନିଜ ଗାଁ ସ୍କୁଲକୁ ସ୍ଥାନାନ୍ତର ନ କରିବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ନିଜ ଗାଁରେ ସ୍କୁଲ ରହିଲେ ସେମାନେ ସୁବିଧାରେ ପାଠ ପଢ଼ୁଥିଲେ, ହେଲେ ଏବେ ସ୍କୁଲ ସ୍ଥାନାନ୍ତର ହେବ, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ସ୍କୁଲ ଆଗରେ ଧାରଣାରେ ବସିବା ସହ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଗ୍ରାମବାସୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା 1998 ମସିହାର ବିଦ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତିକୁ ନେଇ ଗ୍ରାମବାସୀଙ୍କ କ୍ଷୁବ୍ଧ। ଧର୍ମଶାଳାରେ ପ୍ରଥମେ 12 ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 31 ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ଧର୍ମଶାଳା ବିଇଓ କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ଉପରେ ମୁଁ କିଛି କରିପାରିବି ନାହିଁ। ସାଢେ 2.5 କିଲୋମିଟର ସେଠି ଆମର ରାସ୍ତାରେ ଗାଡ଼ି ମୋଟର ସହ ଚାଲୁଛି ସାର୍, କେତେବେଳେ ଗାଡ଼ି ଧକ୍କା ହେବ ଛୁଆରେ କହିହେବନି। 1-2 ଆମେ ବଜ୍ରଗିରି ଛୁଆଙ୍କୁ ଯଦି ପଠାଇଦେବେ, ମୁଁ ସେଠି ପାହାଡ଼ ତଳେ ଶିଆଳ ତାଙ୍କୁ ଟାଣି ନେଇଯାଇ, ତା ବି ଅସମ୍ଭବପର ନୁହେଁ। ଆମ ଛୁଆ ଆମେ ଚାହୁଁଛୁ କ'ଣ, ଆମ ଛୁଆ ଏଠି ପଢ଼ନ୍ତୁ। ଆଜି ଆଜି ଯଦି ପଢ଼ିଲେ କାଲି ଆମ ଛୁଆ, ଆମେ କାଲି ରାତି ପାଇଲେ ଦେଖିବୁ ଯେ ଛୁଆଙ୍କୁ ପଠାଇ ଦିଅନ୍ତି ବଜ୍ରଗିରି କି କୋତପୁରୁ, ଛୁଆଙ୍କୁ କିଏ ଖାଇଦେବୁ କିଏ ନେଇଯିବ, ଆମେ ପାଇବୁନି ଛୁଆଙ୍କୁ। ଆମ ଏଇ ଧର୍ମଶାଳା ବ୍ଲକରେ ସେମାନେ କହିଥିଲେ କି 12 ସ୍କୁଲ ହେଉଛି ବନ୍ଦ ହେଉଛି, ତା'ର ସେ 12 ସ୍କୁଲର ଲିଷ୍ଟ ବି ଆମେ ପାଇଥିଲୁ। ତା ସହିତ ଏଇ ଶନିବାର ଦିନ ସେମାନେ ହଠାତ୍ ହେଉଛି ପୁଣି ଆଇଲେ 31 ସ୍କୁଲ ବନ୍ଦ, ଯାହାଦ୍ୱାରା କି ବ୍ୟାପକ ଭାବରେ ସ୍କୁଲ ଏଇଟା ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଟୋଟାଲ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ ବ୍ୟବସାୟୀକରଣ କରିବେ। ଅନ୍ୟପକ୍ଷେ ଗ୍ରାମର ପ୍ରାୟ 2 କିଲୋମିଟର ଦୂର ବଜ୍ରଗିରି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ଚାଲି ଚାଲି ଯିବା କଷ୍ଟକର। ନୂଆପାଟଣା ଗ୍ରାମଟି ଏକ ପାହାଡ଼ ପର୍ବତ ଘେରା ଅଞ୍ଚଳ ଓ ନିଛାଟିଆ ଜାଗାରେ ଅବସ୍ଥିତ, ତେଣୁ ସେଠାରେ ହିଂସ୍ର ଜନ୍ତୁଙ୍କ ଭୟ ମଧ୍ୟ ରହିଛି। ସେଥିପାଇଁ ଗ୍ରାମବାସୀ ଓ ଅଭିଭାବକମାନେ ଭୟଭୀତ ହୋଇ ପଡ଼ିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତି ଫଳରେ ହଜାର ହଜାର ଗରିବ ପିଲାମାନେ ସେମାନଙ୍କର ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବା ସହିତ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଧ୍ୱଂସ ହେବ। ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଘରୋଇକରଣ ବ୍ୟବସାୟୀକରଣ କରିବା ଉଦ୍ଦେଶ୍ୟରେ ହିଁ ସରକାର ସ୍କୁଲ ବନ୍ଦ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତୁରନ୍ତ ଏହି ନିଷ୍ପତ୍ତିକୁ ପୁନଃ ବିଚାର କରାଯାଇ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ବିଦ୍ୟାଳୟ ସୁରକ୍ଷା କମିଟି ଓ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଶାଳା ବ୍ଲକରେ ଯେତେବେଳେ ପ୍ରଥମ ଆସିଲା ଯେ 12 ସ୍କୁଲ ବନ୍ଦ ହେଉଛି, ଆମେ ବିଭିନ୍ନ ସ୍କୁଲକୁ ଯାଇଥିଲୁ ଭେଟିବା ପାଇଁ ସେ ଗାଁରେ କ'ଣ ତାଙ୍କ ପ୍ରତିନିଧି, କିନ୍ତୁ ସେ ବସି କଥାବାର୍ତ୍ତା ହେବା ଭିତରେ ବିଭିନ୍ନ ସମୟରେ ବିଭିନ୍ନ ବିଓକୁ ଭେଟିଛୁ। ବିଓ ମାନେ କହିଛନ୍ତି ଯେ ଆମ କତିରେ ହେଉଛି କ'ଣ, ଆମକୁ ଦିଅନ୍ତୁ, ଆମ ହାତରେ କିଛି ନାହିଁ, କିନ୍ତୁ ସେମାନଙ୍କ ହାତରେ ସବୁ କଥା ଅଛି, କାହିଁକିନା ସେମାନେ ସର୍ଭେ କରିଦେବେ। କାହିଁକିନା ଗୋଟେ କମ୍ପ୍ଲେନ୍ ଆସିଲା ମାନେ ବିଓଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସର୍ଭେ କରିକି ଦେବା କଥା, ରିପୋର୍ଟ ଦେବା କଥା। ନୋଟିସ୍ ଆସିଥିଲା ଯେ ତାଙ୍କର 12 ସ୍କୁଲ ବନ୍ଦ ହେବ, କିନ୍ତୁ ବର୍ତ୍ତମାନ 31 ସ୍କୁଲ ଆମ ରାଜ୍ୟରେ 14,379 ସ୍କୁଲ ବନ୍ଦ ହେବା ପାଇଁ, ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ପାଇଁ ସରକାର ନୋଟିସ୍ ଦେଇଥିଲେ। ଆପଣଙ୍କର ଯେତେବେଳେ ଏଠୁ କାମ ସରିଯାଇଛି ତାପରେ ଭେଟିବାକୁ ସେ ଆସୁଛନ୍ତି, ଏବଂ ତାପରେ ମଧ୍ୟ ଆମେ ଜଣେଇଛୁ ସେତେବେଳେ କାମ ସରିଲାଣି, ତେଣୁ ବିଓଙ୍କୁ ଭେଟିବା ସମୟ ସେଇଟା ନଥିଲା। କିଛି ନାହିଁ, ଆପଣ କହୁଛନ୍ତି ଆମେ ଶୁଣୁଛୁ, ପଦକ୍ଷେପ ଆଉ କ'ଣ, ଏଠି ତ ଏଠି ପଦକ୍ଷେପ କିଛି ନାହିଁ। ପଦକ୍ଷେପ ତ ନିଆ ସରିଛି, ଯାହା ସରକାର ନେବା କଥା ନେଇସାରିଛନ୍ତି ଷ୍ଟେପ, ସ୍କୁଲ ତ ଅଲରେଡ଼ି ଆମର ମର୍ଜ ହୋଇସାରିଛି, ଆଉ ଏଠି ପଦକ୍ଷେପ ନେଲା ଭଳିଆ ସମୟ ଏଇଟା ନୁହଁ। ତେବେ ଗ୍ରାମବାସୀଙ୍କ ଅନୁରୋଧକୁ ସରକାର ଗ୍ରହଣ କରୁଛନ୍ତି ନା ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।